ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ଏସିପି ଭରତଚନ୍ଦ୍ର ସାହୁ ମୋତେ କାଲି ରାତି 8ଟାରେ ଗୋଟେ ନୋଟିସ୍ ପଠାଇଥିଲେ। ଯେଉଁ ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ବର୍ତ୍ତମାନ ବିଜେଡ଼ିର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଯେଉଁ ସନ୍ଦେହଜନକ ମୃତ୍ୟୁ ହୋଇଛି, ସେ ସଂକ୍ରାନ୍ତରେ ମୋତେ ପଚରା ଉଚରା କରିବା ପାଇଁ ଏବଂ ଆପଣଙ୍କ ପାଖରେ କ'ଣ କିଛି ଆମ ଜାଣିବା ପାଇଁ ମୋତେ ଆଜି କମିଶନରେଟ୍ ପୋଲିସ ନୋଟିସ୍ କରିଥିଲେ। କାଲି ରାତି 8ଟାରେ ମୁଁ ଆଜି ପହଞ୍ଚିଛି ଏବଂ ଯାହା ପୋଲିସର ସହଯୋଗ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ମୁଁ ଯେତିକି ଜାଣିଛି, ମୋ ପାଖରେ ଯେତିକି ତଥ୍ୟ ଅଛି, ଏ ଘଟଣାରେ ସାରା ଓଡ଼ିଶାବାସୀ ଯେତେବେଳେ ଅପେକ୍ଷା କରିଛନ୍ତି ଏଭଳି ରହସ୍ୟଜନକ ମୃତ୍ୟୁ ଘଟଣାକୁ, ମୁଁ ନିଶ୍ଚିନ୍ତ ରୂପେ ମୋର ଯାହା ଖବର ଯାହା ପୋଲିସ କରିବ ସହଯୋଗ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରସ୍ତୁତ ଅଛି। ଆପଣଙ୍କ ସହିତ ଧର୍ମେନ୍ଦ୍ର ସାହୁ ଶେଷ ଥର ପାଇଁ କଥା ହେଇଥିଲେ। କଲ୍ ରେକର୍ଡ଼ରେ ସ୍ପଷ୍ଟ ହେଇଛି ଯେ ସେ 5 ଜଣଙ୍କ ନାଁ କହିଥିଲେ, ତାଙ୍କର ଯୋଗୁଁ ଆତ୍ମହତ୍ୟା କରିଛନ୍ତି, ତା ଭିତରୁ ଧର୍ମେନ୍ଦ୍ର ସମୀର ଦାସ ମନ୍ତ୍ରୀ ମଧ୍ୟ ଜଣଙ୍କ ନାଁ। ଆଜ୍ଞା, କଲ୍ ରେକର୍ଡ଼ ଶେଷ ବୋଲି ମୁଁ କହିପାରିବି ନାହିଁ, କିନ୍ତୁ ମୋତେ ମୃତ୍ୟୁ ପୂର୍ବରୁ ଫୋନ୍ କରିଥିଲେ ଏବଂ ସେଥିରେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନାମ ବାରମ୍ବାର ନେଇଛନ୍ତି ଏବଂ ତାଙ୍କୁ ଅନେକ ତା ଭିତରେ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଏବଂ ତା ଦେହରେ ବିନ୍ଦାସ ଚିନୁ ବୋଲି ନାମ ବି ପ୍ରକାଶ ପାଇଛି। ତାଙ୍କର ଯେ ସମୀର ଦାସଙ୍କର ଜଣେ ଭାଣିଜୀ ହିସାବରେ ଯିଏ ପାଖାପାଖି ରହନ୍ତି, ଯଦି ବିନ୍ଦାସ ଚିନୁକୁ ଖାଲି ପୋଲିସ ତଦନ୍ତ ପରିସରଭୁକ୍ତ ଆଣନ୍ତେ ଅନେକ ତଥ୍ୟ ଲୋକଲୋଚନ ଆସନ୍ତା। ସେ ଜଣେ ମନ୍ତ୍ରୀ ସମୀର ଦାସଙ୍କର ଜଣେ ଭାଣିଜୀ, ସମ୍ପର୍କୀୟ ଭାଣିଜୀ ଏବଂ ନିମାପଡ଼ାରେ ନିର୍ବାଚନ ମଣ୍ଡଳୀରେ ଉତ୍ତେଜନା ଲାଗି ରହିଥିବା ବେଳେ ଆଜି ମଧ୍ୟ ସମୀର ଦାସ ବାଣ ଫୁଟାଇ ଏବଂ ଜିନ୍ଦାବାଦ କରି ନିମାପଡ଼ାରେ ଗୋଟେ ଅକ୍ଷୟ ସାର୍ ଆପଣ ସାଙ୍ଗରେ କଥା ହେଇଥିଲେ ଧର୍ମେନ୍ଦ୍ର ବାବୁ, ଯେଉଁ ଅଡ଼ିଓଟା ଥିଲା ସମ୍ପୂର୍ଣ୍ଣ ଅଡ଼ିଓ ଥିଲା ନା ଆପଣ ଯେଉଁ ଭାଇରାଲ ହୋଇଛି ସେ କିଛି ସମ୍ପୂର୍ଣ୍ଣ ଅଡ଼ିଓ ଅଛି? ଯେହେତୁ ତଦନ୍ତରେ ବାଧାପ୍ରାପ୍ତ ହେବ ବୋଲି ମୁଁ ସମ୍ପୂର୍ଣ୍ଣ ଅଡ଼ିଓକୁ ଦେଇନଥିଲି, ପୋଲିସକୁ ଦେବି, ପୋଲିସ ଯଦି ସହଯୋଗ ଯାହା ଚାହିଁବ ମୁଁ ତା କରିବି। ତେଣୁ ସମ୍ପୂର୍ଣ୍ଣ ଅଡ଼ିଓ ଅଛି, ପ୍ରାୟ ଘଣ୍ଟାଏ ଧରି ମୋ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ। 12:29 ଶେଷ କହୁଥିଲେ କିଛି କାରଣ? ଆଜ୍ଞା ସାର୍, ସବୁ ସେ କହିଛନ୍ତି, ମୋତେ ଗୋଟିଏ କଥା କହିଥିଲେ, ତମେ ମୋତେ କିଛି ତମ ଆଡ଼ୁ ପଚାରନି, ଯାହା ମୁଁ କହିବି ତମେ ଖାଲି ରେକର୍ଡ଼ିଂ କର। ମୋତେ ବାରମ୍ବାର ଚାପ ପକେଇଦେଲେ, ମୁଁ ନିଦରେ ଆଜ୍ଞା ଶୋଇଛି, 12:29 ରାତି ଆଜ୍ଞା ବାଧାରେ ଆସିଛି, ମୋତେ ବାରମ୍ବାର ଖାଲି କହିଲେ ଆମେ ରେକର୍ଡ଼ିଂ କର, ତମେ ଖୁଲାସା କରିବ, ଖୁଲାସା କଲେ ମୁଁ ଆତ୍ମା ଶାନ୍ତି ପାଇଁ, ମୁଁ ଆତ୍ମା କଥା କାହିଁକି ଉଠାଉଛ? ନାଇଁ, ଯେଉଁ ଆପଣଙ୍କ ସହିତ ତାଙ୍କର କଥାବାର୍ତ୍ତା, ଏଇ ରେକର୍ଡ଼ିଂ, ଏସବୁ, ଏଇ ଯେଉଁ ଧର୍ମେନ୍ଦ୍ରଙ୍କ ଆତ୍ମହତ୍ୟା ପଛର ପ୍ରକୃତ ରହସ୍ୟକୁ ପଦାକୁ ଆଣିବ କି? ପୋଲିସକୁ ଆପଣ ସହଯୋଗ କରିବେ କି ପୁରା ତଦନ୍ତ? ସମ୍ପୂର୍ଣ୍ଣ ସହଯୋଗ କରିବି ଏବଂ ଆଶା କରୁଛି ଯାହା ଏଥିରେ ତଥ୍ୟ ଅଛି ପୋଲିସ ପାଇଁ ଅନେକ ତଦନ୍ତରେ ସହାୟତା ହେବ। ଆଜ୍ଞା, ସେଇଟା ପୋଲିସ ଉପରେ ନିର୍ଭର, ପୋଲିସ ଉପରେ ନିର୍ଭର, ମୋର ଯାହା ତଥ୍ୟ ଅଛି ପୋଲିସ ସନ୍ତୁଷ୍ଟ କଲା, ମୁଁ ଯାହା ମୋ ପାଖରେ ସେ ଫୋନ୍ କରିଛନ୍ତି ସମସ୍ତ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି। ଆଜ୍ଞା, ଅଛି ଆଜ୍ଞା, ଅନେକ ଅଛି ଆଜ୍ଞା, ଆଜ୍ଞା ସେଇଟା ତ ପୋଲିସ ତଦନ୍ତରୁ ଜଣାପଡ଼ିବ, ଆପଣମାନେ ସାରା ଓଡ଼ିଶାବାସୀ ଜାଣିଗଲେଣି ପଡ଼ିବେ ପରିବାର କାହିଁକି ଚୁପ୍, ତେଣୁ ଆପଣମାନେ ବି ତାଙ୍କର ତଦନ୍ତରେ ବି ଜାଣିଲେ ଆପଣ ଜାଣିବେ, ପୋଲିସ ଜାଣିବ, ତେଣୁ ମୁଁ ଯେହେତୁ ପୋଲିସ ମୋତେ ନିଶ୍ଚିତ ପଚାରିନି, ଆପଣଙ୍କୁ ଦେବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁଛି। ଆଜ୍ଞା, ଓଡ଼ିଶା ରାଜନୀତିରେ ଜଣେ ରାଜନୈତିକ ବ୍ୟକ୍ତି ଜଣେ ଏଭଳି ଘଟଣା କରିପାରେ ଯାହା ଭିଡ଼ିଓରୁ ମୁଁ ଶୁଣୁଛି ଏବଂ ଯାହା ପୋଲିସ ଦେଲା ପରେ ଆପଣ ହୁଏତ କୌଣସି ସୂତ୍ରରୁ ପାଇପାରନ୍ତି, ନିଶ୍ଚିନ୍ତ ଦିନେ ନା ଦିନେ ଭଗବାନଙ୍କ କୋର୍ଟରେ କେବେ ବି ଯେଉଁ ଅପରାଧୀମାନେ ଖସି ପାରିବେନି ବୋଲି ମୁଁ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ମୁଁ ଦୃଢ଼ ବିଶ୍ୱାସ କରୁଛି। ଆଜ୍ଞା, ସେଇ ତଥ୍ୟରେ ଅଛି, ଭିଡ଼ିଓରେ ଅଛି, ଆଜ୍ଞା ସମସ୍ତ ପ୍ରକାର ତଥ୍ୟ ଅଡ଼ିଓରେ ଅଛି।